ଦେବଗଡ଼ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା କୃଷକ ସଂଘ, ଜିଲ୍ଲା କୃଷକ ସଂଘର୍ଷ ସଂଘ ଏବଂ ଜିଲ୍ଲା କଂଗ୍ରେସ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ବନ୍ଦ ପାଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ଚାଷୀ ନୀତିକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଇଛି। ପିକେଟିଂ କରାଯାଇ ଜିଲ୍ଲା ନ୍ୟାୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ ବେସରକାରୀ ଅଫିସକୁ ବନ୍ଦ କରାଯାଇଛି। କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଦେବଗଡ଼ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଦେବଗଡ଼ ଜିଲ୍ଲାକୁ ବନ୍ଦ କରାଯାଇଛି। ବିଭିନ୍ନ ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ଆମ ସହିତ କିଛି ଆନ୍ଦୋଳନକାରୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି ଆଜି କୃଷକ ସଂଗଠନ ପକ୍ଷରୁ ଯେଉଁ ଦାବି କରାଯାଇଛି, କ'ଣ ସବୁ ଦାବି ରହିଛି? ଆଜି କୃଷକ ମାରଣା ନୀତି ବିରୋଧରେ ଭାରତ ବନ୍ଦ ଆହ୍ୱାନ କରିଛନ୍ତି ଆମର କୃଷକ ସଂଗଠନ। ଆମେ ଆଜି ଜିଲ୍ଲା କୃଷକ ସଂଘର୍ଷ ସଂଗଠନ ତରଫରୁ ଆମେ ଆଜି ଜିଲ୍ଲା ବନ୍ଦ କରିଛୁ। ସମସ୍ତ ଦୋକାନ ବଜାର ବନ୍ଦ ରହିବ। NH 49 ଆମର ଯାହା ଅଛି ରାସ୍ତାଘାଟ ବନ୍ଦ ଅଛି, ଅଖ ଚକ ସବୁ ବନ୍ଦ ଅଛି। ଆମର ଦାବି ହେଲା ସରକାର ଯେଉଁ ଆଇନ କରିଛନ୍ତି କଳା ଆଇନ, ଚାଷୀ ମାରଣା ନୀତି ସେମାନେ ପ୍ରତ୍ୟାହାର କରନ୍ତୁ। ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ। କଳା କୃଷି ଆଇନ କରିଛି ସେଟା ଚାଷୀ ମାରଣା ନୀତି, ତାର ପ୍ରତିବାଦରେ ଆଜି ଆମେ ରାସ୍ତା ରୋକ କରିଛୁ, ଯେଉଁଟାକି ଚାଷୀମାନଙ୍କର MSP ମୂଲ୍ୟ ଠିକ୍ରେ ଦେବାର ନାହିଁ। ଆମର ଯେଉଁ କମିଶନ ଆଗରୁ ହୋଇଥିଲା, ଗଠନ ହୋଇଥିଲା, ଆମ ଧାନର MSP ମିଳିବ, ଏମିତି ସମସ୍ତ ପ୍ରକାର ଆମର ପନିପରିବା ହଉ କୃଷିଆ ଦ୍ରବ୍ୟ ତାର MSP ମୂଲ୍ୟ ନିର୍ଦ୍ଧାରଣ କରିବା କଥା। ସରକାର କିଛି ସ୍ଥିର କରିବାର ନାହିଁ, ତାର ମନ ଇଚ୍ଛା ସେମାନେ କୃଷି ଆଇନ ପ୍ରଣୟନ କରୁଛନ୍ତି, ଯେଉଁଟାକି ଚାଷୀମାନେ ଘୋର ଅସୁବିଧା ହେଉଛନ୍ତି। ତେଣୁକରି ଆଜି ଆମେ ରାଜରାସ୍ତାରେ ଅବରୋଧ କରିଛୁ। କେନ୍ଦ୍ର ସରକାର ତାଙ୍କର ମନମୁଖୀ ଆଇନ ପ୍ରଣୟନ କରିଛନ୍ତି, ଯେଉଁଟାକି ସଂଯୁକ୍ତ ମୋର୍ଚ୍ଚା ସାରା ଭାରତରେ ତାମାନେ ଏଇ କୃଷି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି ଉପସ୍ଥାପନ କରି ଆଜକୁ ଆଠ ମାସ ହେଲାଣି ଷ୍ଟ୍ରାଇକ୍ ଚଲେଇଛି। ଆଜି ଯେଉଁ ସଂଯୁକ୍ତ କୃଷକ ମୋର୍ଚ୍ଚା ଯେଉଁ ଆହ୍ୱାନ ଦେଇଛି ସାରା ଭାରତ ଡାକରାକୁ, ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ତରଫରୁ ଆମେ ସମର୍ଥନ ଜଣାଇ ଆଜି ଆମେ ରାଜରାସ୍ତା ଅବରୋଧ କରିଛୁ। କେନ୍ଦ୍ର BJP ସରକାର ଯେଉଁ କୃଷି କଳା ଆଇନ ମାନେ ପ୍ରତ୍ୟାହାର ପାଇଁ ଆମେ ସବୁବେଳେ